ଜୟ ଜଗନ୍ନାଥ, ନମସ୍କାର। ଦ୍ୱାଦଶ ଶ୍ରେଣୀର ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଶିକ୍ଷା ପ୍ରଗତି ଚ୍ୟାନେଲ୍ ମାଧ୍ୟମରେ ଅଭିନନ୍ଦନ। ଆଜି ଆମେ ୟୁନିଟ୍ ଥାର୍ଡ଼ ସୁଲତାନୀ ଶାସନ ବିଷୟରେ MCQ objective type discus କରିବା। ଡିସ୍କସ୍ କରିବା ଆଗରୁ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ କରି ସମସ୍ତେ ଉପସ୍ଥାନ ପକାନ୍ତୁ। ପ୍ରଥମ ପ୍ରଶ୍ନ, 1206 ଖ୍ରୀଷ୍ଟାବ୍ଦରୁ 1506 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତ କାହା ଦ୍ୱାରା ଶାସିତ ହେଉଥିଲା? ଅପସନ୍ ଥାର୍ଡ଼, ସୁଲତାନ। 2 ନମ୍ବର କୋଶ୍ଚିନ୍, ସୁଲତାନିସ୍ ରାଷ୍ଟ୍ର ପ୍ରକୃତି ଦୃଷ୍ଟିରୁ କିଭଳି ରାଷ୍ଟ୍ର ଥିଲା? ସଠିକ୍ ଉତ୍ତର ହେଉଛି ଅପସନ୍ ଫାଷ୍ଟ, ଧର୍ମଭିତ୍ତିକ। କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3, ସୁଲତାନମାନେ କେଉଁ ବଂଶର ଶାସକ ଥିଲେ? ଦାସ ବଂଶ, ଖିଲିଜି ବଂଶ, ତୁଗଲକ ବଂଶ, ଏ ସମସ୍ତ। କୋଶ୍ଚିନ୍ ନମ୍ବର 4, ଦିଲ୍ଲୀର ଶାସକମାନେ ରାଷ୍ଟ୍ରକୁ କିଭଳି ଭାବେ ବା କିଭଳି ରାଷ୍ଟ୍ର ବୋଲି ଘୋଷଣା କରିଥିଲେ? ଗଣତାନ୍ତ୍ରିକ, ଧର୍ମ ନିରପେକ୍ଷ, ଇସଲାମିକ ରାଷ୍ଟ୍ର, ସାଧାରଣତନ୍ତ୍ର। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସେକେଣ୍ଡ, ଧର୍ମ ନିରପେକ୍ଷ। କୋଶ୍ଚିନ୍ ନମ୍ବର 5କୁ ଯିବା। ଥିଓକ୍ରେସି ଶବ୍ଦ କେଉଁ ଗ୍ରୀକ୍ ଶବ୍ଦରୁ ଆନିତ? ସଠିକ୍ ଉତ୍ତର ଅପସନ୍ ଫାଷ୍ଟ, ଥିଓସି। କୋଶ୍ଚିନ୍ ନମ୍ବର 6, ଇସଲାମ ଧର୍ମର ମୁଖ୍ୟ ଆଦର୍ଶ କ'ଣ ଥିଲା? ପବିତ୍ର କୋରାନ ଗ୍ରନ୍ଥ, ଧର୍ମଗୁରୁ ଖଲିଫା, ଇସଲାମ ଭ୍ରାତୃତ୍ୱ, ଏ ସମସ୍ତ। ମୋର ସଠିକ୍ ଉତ୍ତର ହେଉଛି ଅପସନ୍ I V, ଏ ସମସ୍ତ। କୋଶ୍ଚିନ୍ ନମ୍ବର 7, ଇସଲାମ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? କୋରାନ, ବାଇବେଲ, ରାମାୟଣ, ଭଗବତ ଗୀତା। Option first, Koran. ମୁସଲମାନ ଜଗତର ସର୍ବୋଚ୍ଚ ଶାସନକର୍ତ୍ତା କିଏ ଥିଲେ? ଆମର କରେକ୍ଟ ଉତ୍ତର ଖଲିଫା। Next question number 9, ସୁଲତାନୀ ଶାସନ କାଳରେ ଅଣମୁସଲମାନମାନେ କି କର ଦେଉଥିଲେ? ମିଲତ, ଜିଜିଆ, ସୁଲତାନୀ କର, ଆୟ କର। ଆମର କରେକ୍ଟ ଉତ୍ତର ହେଉଛି ଅପସନ୍ ସେକେଣ୍ଡ, ଜିଜିଆ। ସୁଲତାନ ରାଜ୍ୟରେ କେଉଁ ଆଇନ ଅନୁସାରେ ଶାସନ ଚାଲୁଥିଲା? ଆମର ସଠିକ୍ ଉତ୍ତର ଅପସନ୍ ସେକେଣ୍ଡ, ସାର୍। କୋଶ୍ଚିନ୍ ନମ୍ବର 11, ଉଲେମା କହିଲେ କାହାକୁ ବୁଝାଉଥିଲା? ଶାସକ ଗୋଷ୍ଠୀ, କୃଷକ ଗୋଷ୍ଠୀ, ଧର୍ମଯାଜକ ଗୋଷ୍ଠୀ, ସାମନ୍ତ ଗୋଷ୍ଠୀ। ଧର୍ମଯାଜକ ଗୋଷ୍ଠୀ, option third. Question number 12, ସୁଲତାନମାନେ କି ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ତୁର୍କ ପାରସିକ, ତୁର୍କ ଆଫଗାନୀୟ, ତୁର୍କ ଆରବୀୟ, ଇଣ୍ଡୋ ଇସଲାମୀୟ। ଆମର କରେକ୍ଟ ଉତ୍ତର ହେଉଛି ଅପସନ୍ ଫାଷ୍ଟ, ତୁର୍କ ପାରସିକ। କୋଶ୍ଚିନ୍ ନମ୍ବର 13, ଆଲାଉଦ୍ଦିନ ଖିଲିଜି ନିଜକୁ କ'ଣ ବୋଲି ଘୋଷଣା କରିଥିଲେ? ଦିନ ଇ ଲାହି, ଦିଲ ଇଲାହି, ଜିଲ ଇ ଇଲାହି, ଦିଲ ଇ ଇଲାହି। ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଥାର୍ଡ଼, ଜିଲ ଇ ଇଲାହି। କୋଶ୍ଚିନ୍ ନମ୍ବର 14, ଶାସନ କ୍ଷେତ୍ରରେ ବାହାରମ ଶାହା କି ପଦବୀ ସୃଷ୍ଟି କରିଥିଲେ? ନାଏବ ପଦବୀ ସୃଷ୍ଟି କରିଥିଲେ। କୋଶ୍ଚିନ୍ ନମ୍ବର 15, ସୁଲତାନୀ ଶାସନ କାଳରେ ପ୍ରଶାସନିକ ମୁଖ୍ୟ ବା ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ୱାଜିର। 16 ନମ୍ବର କୋଶ୍ଚିନ୍, ୱାଜିର ବା ପ୍ରଧାନମନ୍ତ୍ରୀଙ୍କ ଅଫିସକୁ କ'ଣ କୁହାଯାଉଥିଲା? ଅପସନ୍ ସେକେଣ୍ଡ, ଦିୱାନ ଇ ଓଜାରତ। Question number 67, sorry, 17। ସୁଲତାନୀ ଶାସନରେ ସାମରିକ ବିଭାଗକୁ କ'ଣ କୁହାଯାଉଥିଲା? ଦିୱାନ ଅର୍ଜୁ, ଦିୱାନ ଅରିଜ, ଦିୱାନ ଇ ଅରିଜ, ଦେବାନ ଆ ରଜ। ଆମର ସଠିକ୍ ଉତ୍ତର ହେଉଛି ଦିୱାନ ଇ ଅରିଜ, ଦିୱାନ ଇ ଅରିଜ, option third. Next question number 18। ଦିୱାନ ଇ ଇନସା ସୁଲତାନୀ ରାଜତ୍ୱରେ ରାଷ୍ଟ୍ରର କି ବିଷୟ ବୁଝୁଥିଲା? ସଠିକ୍ ଉତ୍ତର ହେଉଛି ଚିଠିପତ୍ର, option IV। Next 19 number. ସୁଲତାନୀ ଶାସନରେ ଖାରଜ କି ପ୍ରକାର କରକୁ ବୁଝାଉଥିଲା? ଆମର ସଠିକ୍ ଉତ୍ତର ହେଉଛି ଭୂମି କର। ସୁଲତାନୀ ଶାସନ ବେଳେ ପ୍ରାଦେଶିକ ଶାସନ କର୍ତ୍ତାମାନଙ୍କ ଅଧୀନରେ କି ଜମି ରାଜସ୍ୱ ଆଦାୟ ଥିଲା? ଆମର ସଠିକ୍ ଉତ୍ତର ହେଉଛି ଇକ୍ତା, ଇକ୍ତା। Next question number 21। ସୁଲତାନୀ ଶାସନରେ ସୈନ୍ୟବାହିନୀର କେଉଁ ବିଭାଗଟି ସୁଲତାନଙ୍କ ଅଧୀନରେ ଥିଲା? ଅପସନ୍ ଥାର୍ଡ଼, ଖାସ୍ ଖାଲି। Question number 22। ସୁଲତାନୀ ଶାସନ ବେଳେ ପଦାତିକ ବାହିନୀର ସୈନ୍ୟଙ୍କୁ କ'ଣ କୁହାଯାଉଥିଲା? ଆମର ସଠିକ୍ ଉତ୍ତର ହେଉଛି ପାୟକ, option IV। Question number 23। ମଧ୍ୟଯୁଗରେ ମୁସଲମାନ ସମାଜରେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକେ କେଉଁ ଗୋଷ୍ଠୀ ଅନ୍ତର୍ଗତ ଥିଲେ? ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଥାର୍ଡ଼, ଅହଲ ଇ ଦୌଲତ। Question number 24। ତ୍ରୟୋଦଶ ଶତାବ୍ଦୀରେ ଭାରତକୁ ପ୍ରବେଶ କରିଥିବା ସୁଫିବାଦ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଆମର ସଠିକ୍ ଉତ୍ତର ହେଉଛି ପାରସ୍ୟ, option IV। 25 number question. ଭକ୍ତି ଆନ୍ଦୋଳନ ଭାରତର କେଉଁ ସନ୍ଥଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଫାଷ୍ଟ, ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ହେଇଥିଲା। 26 number question. ନିମ୍ନଲିଖିତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନର ପୁରୋଧା ଥିଲେ? ଭକ୍ତି ଆନ୍ଦୋଳନର ପୁରୋଧା ସୁରଦାସ, ତୁଳସୀ ଦାସ, ରାମାନନ୍ଦ, ଏ ସମସ୍ତ। ମୋର ସଠିକ୍ ଉତ୍ତର ହେଉଛି ଏ ସମସ୍ତ। 27 number question. ଭକ୍ତି ଆନ୍ଦୋଳନ କାହାର ପୂଜା ଉପରେ ଗୁରୁତ୍ୱ ଦିଏ? ରାମ, ରହିମ, ଆଲ୍ହା, ଏକେଶ୍ୱରବାଦ। ଆମର ସଠିକ୍ ଉତ୍ତର ହେଉଛି ଏକେଶ୍ୱରବାଦ। Question number 28। ଭକ୍ତି ଆନ୍ଦୋଳନର ପ୍ରମୁଖ ଗୁଣ କ'ଣ ଥିଲା? ଜ୍ଞାନ, କର୍ମ, ଭକ୍ତି, ଏ ସମସ୍ତ। ଆମର ସଠିକ୍ ଉତ୍ତର ହେଉଛି ଏ ସମସ୍ତ। 29 ନମ୍ବର କ୍ୱେଶ୍ଚିନ୍। କବୀରଙ୍କୁ ଜନ୍ମ ଦେଇଥିବା ମାତା କିଏ ଥିଲେ? ନିମା, ଜଣେ ବିଧବା ବ୍ରାହ୍ମଣୀ, ଅହଲ୍ୟା, ନୁସରତ ବେଗମ। ଆମର ସଠିକ୍ ଉତ୍ତର ହେଉଛି ଜଣେ ବିଧବା ବ୍ରାହ୍ମଣୀ। Question number 30। କବୀରଙ୍କ ଦ୍ୱାରା ପ୍ରଚାରିତ ବାଣୀକୁ କେଉଁ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଥିଲା? ଆମର ସଠିକ୍ ଉତ୍ତର ହେଉଛି ଦୋହା, option first। 31 number, sorry, ଏଇଟା ବେଜକ ହେବ। କବୀରଙ୍କ ଦ୍ୱାରା ପ୍ରଚାରିତ ବାଣୀକୁ କେଉଁ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଥିଲା? ଏହା ବୀଜକ ହେବ। Next question number 31, କବୀରଙ୍କ ଭଜନ ଗୁଡ଼ିକ କ'ଣ କୁହାଯାଏ? ପ୍ରାର୍ଥନା ଗୀତ, ଭକ୍ତି ସଙ୍ଗୀତ, ଦୋହା, ଆଲମ। ଆମର ସଠିକ୍ ଉତ୍ତର ହେଉଛି ଦୋହା। କ୍ୱେଶ୍ଚିନ୍ ନମ୍ବର 32, କେତେ ଖ୍ରୀଷ୍ଟାବ୍ଦରେ କବୀରଙ୍କ ଦେହାବସାନ ଘଟିଥିଲା? ଆମର ସଠିକ୍ ଉତ୍ତର ହେଉଛି 1518, ଅପସନ୍ I V. 33 number, Sikh ଧର୍ମର ପ୍ରତିଷ୍ଠାତାଙ୍କ ନାମ କ'ଣ? ଗୁରୁ ନାନକ। କ୍ୱେଶ୍ଚିନ୍ ନମ୍ବର 34, ଗୁରୁ ନାନକଙ୍କ ଜନ୍ମସ୍ଥାନର ନାମ କ'ଣ? ଅପସନ୍ ଥାର୍ଡ଼, ତାଳବନ୍ଧି। ଗୁରୁ ନାନକଙ୍କ ପିତାଙ୍କ ନାମ କ'ଣ ଥିଲା? ଗୁରୁ ନାନକଙ୍କ ପିତାଙ୍କ ନାମ କ'ଣ ଥିଲା? Option third, Kalubedi. Question number 36, ଗୁରୁ ନାନକଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ସୁଲଖଇନ୍। କ୍ୱେଶ୍ଚିନ୍ ନମ୍ବର 37, ଆଧ୍ୟାତ୍ମିକ ଜ୍ଞାନ ଲାଭ ପରେ ଗୁରୁ ନାନକ ରାଭି ନିକଟସ୍ଥ କେଉଁଠି ତାଙ୍କ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଆମର ସଠିକ୍ ଉତ୍ତର ହେଉଛି କର୍ତ୍ତାରପୁର। କ୍ୱେଶ୍ଚିନ୍ ନମ୍ବର 38, ନାନକ ଲୋକଙ୍କ ମଧ୍ୟରେ ସଦ୍ଭାବ ଆଣିବା ପାଇଁ କି ବାଦ୍ୟ ସହ ଭକ୍ତି ସଙ୍ଗୀତ ଗାନ କରୁଥିଲେ? ଅପସନ୍ ସେକେଣ୍ଡ, ରବାକ। କ୍ୱେଶ୍ଚିନ୍ ନମ୍ବର 39, ମୃତ୍ୟୁ ପୂର୍ବରୁ ଗୁରୁ ନାନକ କାହାକୁ ନିଜର ଉତ୍ତରାଧିକାରୀ ଭାବେ ମନୋନୀତ କରିଥିଲେ? ଆମର ସଠିକ୍ ଉତ୍ତର ହେଉଛି ଅପସନ୍ I V, Angad. କେତେ ଖ୍ରୀଷ୍ଟାବ୍ଦରେ ଗୁରୁ ନାନକଙ୍କ ମହାପ୍ରୟାଣ ଘଟିଥିଲା? ଆମର ସଠିକ୍ ଉତ୍ତର ହେଉଛି 1518, ସରି, 1538, option third. 41 number question, Shri Chaitanya କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଆମର ସଠିକ୍ ଉତ୍ତର ହେଉଛି 1486, option second. 42 number question, Shri ଚୈତନ୍ୟଙ୍କ ପିତାଙ୍କ ନାମ କ'ଣ ଥିଲା? Option first, Jagannath Mishra. Question number 43, ବାଲ୍ୟକାଳରେ ଶ୍ରୀ ଚୈତନ୍ୟ କେଉଁ ନାମରେ ପରିଚିତ ଥିଲେ? ଅପସନ୍ ଥାର୍ଡ଼, ବିଶ୍ୱମ୍ବର ମିଶ୍ର। ଶ୍ରୀ ଚୈତନ୍ୟଙ୍କ ମନରେ କେଉଁ ସନ୍ନ୍ୟାସୀ କୃଷ୍ଣ ମନ୍ତ୍ରର ମହିମା ଭର୍ତ୍ତି କରିଦେଇଥିଲେ? ଈଶ୍ୱର ପୁରୀ। 44 ନମ୍ବର କ୍ୱେଶ୍ଚିନ୍ ହେଉଛି, ଶ୍ରୀ ଚୈତନ୍ୟଙ୍କ ମନରେ କେଉଁ ସନ୍ନ୍ୟାସୀ କୃଷ୍ଣ ମନ୍ତ୍ରର ମହିମା ଭର୍ତ୍ତି କରିଦେଇଥିଲେ? ସଠିକ୍ ଉତ୍ତର ହେଉଛି ଈଶ୍ୱର ପୁରୀ। 45 ନମ୍ବର କ୍ୱେଶ୍ଚିନ୍, ନିମାଇ ବା ଶ୍ରୀ ଚୈତନ୍ୟ କେଉଁ ମସିହାରେ ସନ୍ନ୍ୟାସୀ ହେବା ପାଇଁ ଗୃହତ୍ୟାଗ କରିଥିଲେ? ଆମର ସଠିକ୍ ଉତ୍ତର ହେଉଛି 1510। 46 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଚୈତନ୍ୟ 1516 ଖ୍ରୀଷ୍ଟାବ୍ଦରେ କେଉଁଠି ପହଞ୍ଚି ମୃତ୍ୟୁ ପର୍ଯ୍ୟନ୍ତ ରହିଥିଲେ? ଆମର ସଠିକ୍ ଉତ୍ତର ହେଉଛି ଶ୍ରୀକ୍ଷେତ୍ର ପୁରୀ। 47 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଚୈତନ୍ୟ କେଉଁ ମସିହାରେ ପୁରୀଠାରେ ଇହଲୀଳା ସମ୍ବରଣ କରିଥିଲେ? ଆମର ସଠିକ୍ ଉତ୍ତର ହେଉଛି 1533। 48, ଶ୍ରୀ ଚୈତନ୍ୟଙ୍କ ମତରେ କୃଷ୍ଣ ପ୍ରାପ୍ତି ପାଇଁ ସର୍ବଶ୍ରେଷ୍ଠ ମାର୍ଗ କ'ଣ ଥିଲା? କୀର୍ତ୍ତନ। 49, ଶ୍ରୀ ଚୈତନ୍ୟଙ୍କ ରାଧାକୃଷ୍ଣ ତତ୍ତ୍ୱାନୁସାରେ କୃଷ୍ଣ ପ୍ରୀତି ପାଇଁ କ'ଣ ମନ୍ତ୍ର ଗାନ କରିବାକୁ ପଡ଼େ? ହରେ କୃଷ୍ଣ ହରେ ରାମ। 50 ନମ୍ବର କୋଶ୍ଚିନ୍, ଆଜିର ଲାଷ୍ଟ କୋଶ୍ଚିନ୍। ଶ୍ରୀ ଚୈତନ୍ୟ କେଉଁ ମସିହାରେ ଇହଲୀଳା ସମ୍ବରଣ କରିଥିଲେ? ଆମର ସଠିକ୍ ଉତ୍ତର ହେଉଛି 1533। ନେକ୍ସଟ ପୁଣି 50ଟା କୋଶ୍ଚିନ୍ ଆମର ନେକ୍ସଟ ଭିଡ଼ିଓରେ ଆସିବ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।